Hello everyone, good morning, welcome back to my mini vlog. ସକାଳ ଷ୍ଟାର୍ଟ ହେଇଥିଲା ଆମର ଡିଟକ୍ସ ଡ୍ରିଙ୍କରୁ, ଯେଉଁଟାକି ଗୁନୁ ଡେଲି ଆମ ଦୁଇ ଜଣଙ୍କ ପାଇଁ ବନାନ୍ତି। ଏଇଟା ବହୁତ ବେନିଫିସିଆଲ୍ ଆମ ବଡି ପାଇଁ। ଏଥିରେ କ'ଣ କ'ଣ ସେ ପକାନ୍ତି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ବର୍ଷା ପାଗ ହେଇଥିଲା, ଇଚ୍ଛା ହେଲା ଟିକେ ନୁଡଲ୍ସ ଖାଇବା ପାଇଁ। ତ ଏଠି ଅଟା ନୁଡଲ୍ସ ମୁଁ ବନେଇ ଦେଇଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା ଅଟା ନୁଡଲ୍ସ। ଏଠି ଦିଦି ଆମର ବନାଉଛନ୍ତି ଦେଶୀ ଚିକେନ୍ ଚୁଲିରେ। ଚୁଲିରେ ଖାଇବା ବନେଇଲେ ଟିକେ ଅଧିକା ଟେଷ୍ଟି ଲାଗେ ଆଉ ଦିଦି ଆମର ବହୁତ ହି ଟେଷ୍ଟି ନନଭେଜ୍ ବନାନ୍ତି। ତ ଏଠି ଦେଶୀ ଚିକେନ୍ ସହିତ ଚିଙ୍ଗୁଡ଼ି ପକେଇକି ପୋଇ ଘାଣ୍ଟ, ଯେଉଁଟାକି ମୋତେ ସ୍ପେଶାଲି ବହୁତ ହି ବଢ଼ିଆ ଲାଗେ। ଆମ ଘରେ ବି ସମସ୍ତଙ୍କୁ ଏଇଟା ବହୁତ ଫେଭରେଟ୍। ତ ଏଠି ବହୁତ ହି ଟେଷ୍ଟି ଟେଷ୍ଟି ବନେଇଥିଲା ଖାଇବା। ଖାଇ ଆଜି ବହୁତ ସାରା ଡ୍ରେସ୍ ୱାସିଂ ମେସିନ୍ରେ ପକାଇଥିଲି ସଫା କରିବା ପାଇଁ, କାହିଁକିନା ଏବେ ଯେଉଁ ଭଳିଆ ବର୍ଷା ହେଉଛି, ଶୁଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ 2-3 ଦିନର ଏକା ବେଳେକି ହିଁ ସଫା କରିକି ଶୁଖେଇ ଦିଏ। ଦେନ୍ ଯାଇଥିଲୁ ନ୍ୟୁ you. ମୋତେ ଗୋଟେ ମସ୍କରା ଆଣିଥିଲି, ସେଟା ଏକ୍ସଚେଞ୍ଜ କରିବାର ଥିଲା, କାହିଁକିନା ଟିକେ ଖରାପ ପଡ଼ିଥିଲା। ତ ଏଠି ଏକ୍ସଚେଞ୍ଜ କରିସାରିଲା ପରେ ଆମେ ଯାଇଥିଲୁ ଚିଜ୍ କେକ୍ ଖାଇବା ପାଇଁ, କାହିଁକିନା ସାନବିକି ଚିଜ୍ କେକ୍ ବହୁତ ଭଲ ଲାଗେ। ବଟ୍ ମୁଁ ତାକୁ ଦିଏନି, ବଟ୍ କେବେ କେବେ ଟ୍ରିଟ୍ ହିସାବରେ ଦେଇଦିଏ। ଦେନ୍ ଆମେ ଏଠି ଛୋଲେ ଭଟୁରେ ଖାଇଥିଲୁ ଆଣ୍ଡ ଗୋଟେ ଚାଟ୍ ଖାଇଥିଲୁ। ଏଇଠି ଦେଖନ୍ତୁ, ସାନବିକି ଭାବୁଛି ତା ପାପା ବୋଧେ ସେ। ତାକୁ ଦେଖିକି କ'ଣ ଭାବୁଛି କେଜାଣି, ସେ ଷ୍ଟାଚ୍ୟୁକୁ ଦେଖିକି। ଆଣ୍ଡ ମୁଁ ମଲ୍ ଯିବି ଆଉ ସାନଭି ପାଇଁ କିଛି ଆଣିବିନି, ଏଇଟା ତ ହେଇ ହିଁ ପାରିବନି। ତ ମୁଁ ତା ପାଇଁ କିଛି ଡ୍ରେସ୍ କିଣିଥିଲି। ଦେନ୍ ସେ ଏଠି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ସବୁ ଟଏସ୍ ମାନଙ୍କୁ ଦେଖିକି ତ ସେଥିରୁ ବି ଗୋଟେ ଆଣିଲା। ଆଉ ଡିଏନ୍ ଆସିଛୁ ମାନେ ଏଇ ଗାଡ଼ିରେ ତ ବସିବା କମ୍ପଲସରି। ତ ଏଇ ଗାଡ଼ି ଆଉ ଗୋଟେ ପାଣ୍ଡା ଗାଡ଼ି ଅଛି, ସେଥିରେ ସେ ନ ବସିଲେ ଜମା ବି ଆସେନି। ଦେନ୍ ଏଠି ସେ ମୋତେ ଦେଖାଉଛି, ତା ଡ୍ରେସ୍ ସହିତ ମ୍ୟାଚିଂ ହେଇଯାଉଛି ଏ ଟଏସ୍ଟା ପୁରା। ସେ ପୁରା ଖୁସି, ମାମା, ମ୍ୟାଚିଂ ମ୍ୟାଚିଂ ଆମେ ପିନ୍ଧିଛୁ। ଦେନ୍ ସେଠୁ ଆସିଲା ପରେ ଆମେ ଶହୀଦ ନଗର ଯାଇଥିଲୁ ଟିକେ ହ୍ୟାଣ୍ଡଲୁମ୍ ଫ୍ୟାବ୍, ଯେଉଁଟାକି ଦୁର୍ଗା ମଣ୍ଡପ ପାଖରେ ହିଁ ପୁରା ପଡ଼ିଛି। ମୋତେ କିଛି ଛୋଟ ମୋଟ ଜିନିଷ ଆଣିବାର ଥିଲା। ସେଠୁ ଆସିଲା ପରେ ଘରକୁ ପଳେଇ ଆସିଲୁ ଗୋଟେ ଡ୍ରିଙ୍କ ପିଇକି। Good night.